ସେ ହିମାଳୟର ପାହାଡ଼କୁ ଟେକା ମାରିବା ଯାହା ବିଜୁବାବୁଙ୍କ ବିଷୟରେ କହିବା, ସେ ବିଜୁବାବୁ ଗୋଟେ ସୀମିତ ଭିତରେ ନୁହନ୍ତି, ଓଡ଼ିଶା ଭିତରେ ନୁହନ୍ତି, ଭାରତ ଭିତରେ ନୁହନ୍ତି, ସେ ହେଉଛନ୍ତି ଇଣ୍ଟରନ୍ୟାସନାଲ୍ ଫିଗର। ବାଲିକୁଦାର ବ୍ଲକର ସମସ୍ତ ବିଜୁ ପ୍ରେମୀ, ସମସ୍ତ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସଭ୍ୟା, ଜିଲ୍ଲା ପରିଷଦ, ସମସ୍ତେ ମା ଭଉଣୀ, ଯୁବକ ଛାତ୍ର ସମସ୍ତେ ଆଜି ଏକତ୍ରିତ ହୋଇ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଆଜି ଥାଇଳ ପଞ୍ଚାୟତର, ବାଲିକୁଦା ବ୍ଲକର ଥାଇଳ ପଞ୍ଚାୟତର ଜଗାଁର ଠାରେ ଆୟୋଜନ କରାହୋଇଛି ଗୁରୁକୁଳ ଆଶ୍ରମରେ। ପ୍ରତ୍ୟେକଟି ହୃଦୟ ଭିତରେ ବିଜୁବାବୁ ଆଜି ରହିଛନ୍ତି, ସେଥିନେଇ ଆଜି ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ, ଆମର ମା ପ୍ରିୟ ମୁଖ୍ୟମନ୍ତ୍ରୀ, ଆଜି 23 ବର୍ଷ ସରକାରରେ ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଁ ପ୍ରତ୍ୟେକ ଥର ବିଜୁବାବୁଙ୍କର ଶ୍ରାଦ୍ଧ ଦିବସ ହଉ, ଜନ୍ମ ଦିବସ ହଉ, ମୁଁ ମୋର ରକ୍ତ ଦେବା ପାଇଁ ମୁଁ ଡେଡିକେଟେଡ୍ ଫର୍ ଦି ବିଜୁ ପଟ୍ଟନାୟକ, ମୋ ପ୍ରିୟ ନେତା, ମୋ ଆଦର୍ଶ। ସିଏ ମାନ୍ୟବର ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଆମର ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳର ଯେଉଁ ରକ୍ତଦାନ, ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଯେଉଁ ରକ୍ତଦାନ ଶିବିର, ସେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଆମର ସମସ୍ତ ନେତୃମଣ୍ଡଳୀ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସମିତି ସରପଞ୍ଚ, ବ୍ଲକ ସଭାପତି ସମସ୍ତେ ଆସିଥିଲେ। ଆମେ ପ୍ରଥମେ ବିଜୁବାବୁଙ୍କ ତୈଳଚିତ୍ରରେ ଯେଉଁ ପୁଷ୍ପମାଳ ଅର୍ପଣ କଲୁ, ତାପରେ ଆମର ରକ୍ତଦାନ କାର୍ଯ୍ୟକ୍ରମ ଚାଲିଲା।